ବାହାରେ ପଡ଼ିଛି ଚପଲ, ଆଉ ଶ୍ରେଣୀଗୃହରେ ଝୁଲୁଛି ଏକ ଝିଅର ଶବ। ଯେଉଁ ଖବର ଜଣାପଡ଼ିବା ପରେ ପୁରା ଗାଁ ଏବେ ସ୍ତବ୍ଧ ହୋଇପଡ଼ିଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦପୁର ନୋଡାଲ ୟୁପି ସ୍କୁଲରେ। ସ୍କୁଲ ଘରୁ ଝୁଲନ୍ତା ଅବସ୍ଥାରେ ଜବତ ହୋଇଛି ମୃତଦେହ। ଉକ୍ତ ଗ୍ରାମର ପଙ୍କଜ ରାଉତଙ୍କ ଝିଅ ସହ ସେହି ଗାଁର ସାଗର ବିଶ୍ୱାଳଙ୍କର ସହ ପ୍ରେମ ସମ୍ପର୍କ ଥିଲା। କୁହାଯାଉଛି ଉଭୟ ପୁଅ ଝିଅ କେଉଁ କାରଣରୁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ପୁଅର ଓଜନ ଅଧିକ ଥିବାରୁ ସେ ତଳକୁ ଖସି ଆସିଥିଲା ଏବଂ ଝିଅଟିର ମୃତ୍ୟୁ ହୋଇଥିଲା। ପୁଅ ବେକରେ ଏକ ରଶି ଦାଗ ରହିଥିବା ଜଣାପଡ଼ିଛି। ସେପଟେ ଝିଅ ଘର ଲୋକେ ଅଭିଯୋଗ କରିଛନ୍ତି ଯେ କେହି ମାରିଦେଇ ତାଙ୍କ ଝିଅକୁ ଏପରି ଟଙ୍ଗାଇ ଦେଇଛନ୍ତି। କାଲି ମୋବାଇଲରେ ମୁଁ ଦେଖିଲି ସେ ପିଲାର ଗୋଟେ ହାଏ ହ୍ୟାଲୋ ମେସେଜ୍ ଆସିଛି। ମେସେଜ୍ ଆସିଲା ପରେ ମୁଁ ଆକୁ ପଚାରିଥିଲି, ମୁଁ ବୋଲି ତୁ ତ କହୁଥିଲୁ ଏମିତି ଆଉ ନାହିଁ ବୋଲି, ସେ କାହିଁ ଏମିତି ମେସେଜ୍ କରୁଛି ନା ବାପା ମୁଁ ଜାଣିନି, ତମେ ତାକୁ ପଚାରିବ। ମୁଁ ସେଠୁ ଅପେକ୍ଷା କରିଥିଲି, ସରପଞ୍ଚ ପଳେଇଥିଲେ ଟାଉନ୍, ମୁଁ ବୋଲି ସରପଞ୍ଚ ଆସନ୍ତୁ କାଲି, ସରପଞ୍ଚ ଗାଁ ଲୋକକୁ ଯେମିତି ବସେଇକି ତା ପିଲାଟାକୁ ଡାକି ନହେଲେ ଟିକେ ଚେତାବନୀ ଦେବା। ତାପରେ ଏଇ ଘଟଣାକୁ ନେଇକି ଝିଅକୁ ମୁଁ ଟିକିଏ ପାଟି କରିଥିଲି। ସନ୍ଧ୍ୟାବେଳୁ କୁଆଡ଼େ ଗଲା ଯେ ରାତି 11-12 ହୋଇଗଲା, ଆମେ ତାକୁ ଖୋଜି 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 ନଈକୂଳ ଖୋଜ, ବଣ ଖୋଜ, ଜଙ୍ଗଲ ଖୋଜ, ଖୋଜି ଖୋଜି ଆମେ ଜାଣିନୁ। ସ୍କୁଲ ଘର ଏଇ ସ୍କୁଲ ପାଖରୁ ଆମେ ବି ଖୋଜିକି ଯାଇଛୁ କିନ୍ତୁ ଆମେ ଜାଣିନୁ। ଥାନାରୁ ଗୋଟେ କଲ୍ ଆସିଲା ଯେ ପଙ୍କଜ ବାବୁ ଆପଣଙ୍କ ବାଞ୍ଛାପଟ ହାଇସ୍କୁଲକୁ ଟିକେ ଆସନ୍ତୁ। ସେଠୁ ମୁଁ ଆସିଲି ଏଇ ସ୍କୁଲ ପରିସରକୁ, ସେଠୁ ମୋତେ କହିଲେ ଆପଣ ଝିଅ ଏଇ ଘରେ ସୁଇସାଇଡ଼ କରିଦେଇଛନ୍ତି। ତା'ପରେ ସାର୍ଙ୍କୁ ପଚାରିଲୁ ଆପଣଙ୍କୁ ଏ ବିଷୟ କିଏ କହିଲା, ସେ କହିଲା ଯେ ସାଗର ବିଶ୍ୱାଳ କହିଲା। ତା'ମାନେ ସେ ସମୟରେ କେବଳ ସାଗର ବିଶ୍ୱାଳ ହିଁ ତା ସାଙ୍ଗରେ ଥିଲା। ଆମେ ଭାବୁଛୁ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ, ସାଗର ସହିତ ଆହୁରି ବି କିଛି କେହି ପିଲା ଥାଇପାରନ୍ତି, ତେଣୁକରି ଆମେ ଚାହୁଁଛୁ ପୋଲିସ ତା'ର ଉପଯୁକ୍ତ ତଦନ୍ତ କରୁ। ନା ନା ଏଇଟା ମିଛ, ଯଦି ଦୁଇ ଜଣଙ୍କ ଯାଇଛନ୍ତି ଗାଛିର ଭାବେ ଜାଣିଲ, ମା ଯାହା ଚିହ୍ନ ପାଇଲୁ, ମୋ ପୁଅ ବେକର ବି ଚିହ୍ନ ଅଛି। ହଁ ଅନୁମାନ କରୁଛୁ ଦୁଇ ଜଣ ଯାଇଛନ୍ତି, ଦୁଇ କାହିଁକି ଗଲେ ତାଙ୍କ କି ବିରୋଧ କରିଥିବେ ପରିବାର, ତ ମୁଁ ଜାଣିନଥିଲି ନା, ମୁଁ ଖାଲି ଉଡ଼ାଣ ଶୁଣିକି ମୁଁ ମା'କୁ କହିଥିଲି, ମା' ଦବାଇଥିଲା, ମା'କୁ ବି ପୁଅ ବି ମୁଣ୍ଡା ହାତ ରଖିକି କହିଲା ନା ଏସବୁ ମିଛ। ନ୍ୟାୟ ପାଇଁ ଚାହୁଁଛି ଯଦି ଦୋଷୀ ତାକୁ ଦଣ୍ଡ ମିଳୁ ଆଉ ନିର୍ଦ୍ଦୋଷୀକୁ ପଖଳା ଦେବୁ। ଖବର ପାଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ପୁଅକୁ ଅଟକ ରଖିଛି। ସେପଟେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କ କହିବା ଅନୁଯାୟୀ ଏହି ଘଟଣାର ସତ୍ୟତା, ପୋଲିସର ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ। ନା ଘଟଣା ବିଷୟରେ କାଲି ରାତି ପ୍ରାୟ 4 ସମୟରେ ମୁଁ ଶୁଣିବାକୁ ପାଇଲି ଏମିତି ଗୋଟେ ଘଟଣା ଘଟିଛି ଆମ ଗାଁର। ସେ ପଙ୍କଜ ରାଉତ ତାଙ୍କର ଝିଅ ଏମିତି ଯେ ହ୍ୟାଙ୍ଗିଙ୍ଗରେ ମୃତ୍ୟୁବରଣ କରିଛି, ତା ଖବର ପାଇକି ବର୍ତ୍ତମାନ ସକାଳେ ଆସି ପହଞ୍ଚିଲୁ। ଥାନା IAC ମହୋଦୟ ସେ ମଧ୍ୟ କହିଲେ ଆମେ ଯାଉଛୁ, ତୁମେ ଆସ, ଆମେ ଏଠି ପହଞ୍ଚୁଛୁ ଏବଂ ଇନ୍ଭେଷ୍ଟିଗେସନ୍ ଚାଲିଛି। ବଡ଼ଚଣାର ପବିତ୍ର ସମ୍ବଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।